ପିଲାମାନେ ଏଇ ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତମ୍। ଆଜି ଆମେ ଏଇ ସାହିତ୍ୟ କାଳାଂଶର ପଢ଼ିବା ବାକ୍ୟ ରୂପାନ୍ତର। ସାହିତ୍ୟ କାଳାଂଶର ଆଜି ବ୍ୟାକରଣ ପାଠର ବାକ୍ୟ ରୂପାନ୍ତର। ପ୍ରଥମେ ପିଲାମାନେ କହିଲ, ବାକ୍ୟ କାହାକୁ କୁହାଯାଏ? ପ୍ରଥମେ ବାକ୍ୟ କାହାକୁ କୁହାଯାଏ? ତାର ବାକ୍ୟ କାହାକୁ କୁହାଯାଏ? ମନୁଷ୍ୟ ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ତାକୁ ଭାଷାରେ କହେ। ସେଇ ଭାଷାକୁ ହିଁ ହେଉଛି ବାକ୍ୟ। ଏଣୁ ବାକ୍ୟ କ'ଣ କରେ? ଆମର ମନର ଭାବ, ଆମେ ମନରେ କ'ଣ ଭାବୁଛନ୍ତି ସେକୁ ପ୍ରକାଶ କରିବା ହିଁ ବାକ୍ୟ। ତାକୁ ଆମେ ଗୋଟିଏ ବାକ୍ୟ କହିଲ, ନା ରାମ ପିଲାଟି ଅନ୍ଧାର ରାତିରେ ଘରୁ ବାହାରି ଗଲା। ଗୋଟେ ବାକ୍ୟ ହେଲା ନା। ଏଇଭଳି ଆମେ ବାକ୍ୟର ଲକ୍ଷଣ ଆଗକୁ ଆମେ ପଢ଼ିବା ସପ୍ତମ ଅଷ୍ଟମ ଶ୍ରେଣୀରେ ସେଗୁଡ଼ିକ ପଢ଼ିବା। ଆଜି ଆମେ ପଢ଼ିବା କ'ଣ? ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର ଅର୍ଥ କ'ଣ? ନା କୌଣସି ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ଏକ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିବର୍ତ୍ତନ କରାଯାଇପାରେ। ଏହି ପରିବର୍ତ୍ତନକୁ ବାକ୍ୟ ରୂପାନ୍ତର କୁହାଯାଏ। ତାର ଅର୍ଥ ହେଉଛି କ'ଣ? କୌଣସି ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ଏକ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିବର୍ତ୍ତନ କରାଯାଇପାରେ। ଗୋଟିଏ ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ, ଏକ ପ୍ରକାର ବାକ୍ୟକୁ ଅନ୍ୟ ଗୋଟିଏ ପ୍ରକାର ବାକ୍ୟରେ ପରିବର୍ତ୍ତନ କରାଯାଇପାରେ। ଏହି ପରିବର୍ତ୍ତନକୁ ହିଁ ବାକ୍ୟ ରୂପାନ୍ତର କୁହାଯାଏ। ପ୍ରଥମେ ଜାଣିଲ, ଭଲ ଭାବରେ ବୁଝିପାରୁଛ ବାକ୍ୟ ରୂପାନ୍ତର କାହାକୁ କୁହାଯାଏ। ପ୍ରଥମେ କହିବି ବାକ୍ୟ କାହାକୁ କୁହାଯାଏ, ତାପରେ କହିବି ବାକ୍ୟ ରୂପାନ୍ତର କାହାକୁ କୁହାଯାଏ। ଗୋଟିଏ ବାକ୍ୟକୁ ଅନ୍ୟ ଭାବରେ ପରିବର୍ତ୍ତନ କରିବାକୁ, ଅନ୍ୟ ବାକ୍ୟରେ ପରିବର୍ତ୍ତନ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର କୁହାଯାଏ। ସେଇ ବାକ୍ୟ ରୂପାନ୍ତରରେ କ'ଣ ହୁଏ? ନା ସରଳ ବାକ୍ୟକୁ ଜଟିଳ ବାକ୍ୟ, ଜଟିଳ ବାକ୍ୟକୁ ଯୌଗିକ ବାକ୍ୟ, ଯୌଗିକ ବାକ୍ୟକୁ ପୁଣି ଜଟିଳ ବାକ୍ୟ। ଏମିତି ବାକ୍ୟ ରୂପାନ୍ତରକୁ କ'ଣ କହିବା? ନା ବାକ୍ୟ ରୂପାନ୍ତରକୁ କେତେ ଥର କରିବା? ନା ଗୋଟେ ହେଉଛି ସରଳ ବାକ୍ୟ, ଆଉ ଗୋଟେ ହେଉଛି ଯୌଗିକ ବାକ୍ୟ, ଆଉ ଗୋଟେ କ'ଣ ହେଉଛି ଜଟିଳ ବାକ୍ୟ। ଏଇ ବାକ୍ୟ ରୂପାନ୍ତର ଆମେ ଯେତେବେଳେ କରିବା, ତାକୁ ଆମେ କେମିତି କରିବା? ସରଳ ବାକ୍ୟକୁ ଯୌଗିକ ବାକ୍ୟ କରିପାରିବା, ଯୌଗିକ ବାକ୍ୟକୁ ଜଟିଳ ବାକ୍ୟ ମଧ୍ୟ କରିପାରିବା। ପ୍ରଥମେ ସରଳ ବାକ୍ୟ ଗୋଟେ କରିବା, ସରଳ ବାକ୍ୟକୁ ଯୌଗିକ ବାକ୍ୟ, ଯୌଗିକ ବାକ୍ୟକୁ ଜଟିଳ ବାକ୍ୟ ମଧ୍ୟ କରିପାରିବା। ସେହିଭଳି ଜଟିଳ ବାକ୍ୟକୁ ଯୌଗିକ ବାକ୍ୟ କରିପାରିବା, ଯୌଗିକ ବାକ୍ୟକୁ ସରଳ ବାକ୍ୟ ମଧ୍ୟ କରିପାରିବା। ସେହିଭଳି ସବୁ ବାକ୍ୟକୁ ଆମେ ସବୁ ଆଡ଼କୁ କ'ଣ କରିପାରିବା? ଟ୍ରାନ୍ସଫର୍ କରିଦେଇପାରିବା। ସରଳ ବାକ୍ୟକୁ ଯୌଗିକ ବାକ୍ୟ କରିବା, ଯୌଗିକ ବାକ୍ୟକୁ ଜଟିଳ ବାକ୍ୟ କରିପାରିବା, ପୁଣି ଯୌଗିକ ବାକ୍ୟକୁ ସରଳ ବାକ୍ୟ କରିପାରିବା, ଯୌଗିକ ବାକ୍ୟକୁ ସରଳ ବାକ୍ୟ କରିପାରିବା। ଇଏ ହେଉଛି ସବୁର ମୂଳ ହେଉଛି କିଏ? ନା ବାକ୍ୟ ରୂପାନ୍ତର। ସବୁର ମୂଳ ହେଉଛି ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତରର ଅର୍ଥ ତମେ ବୁଝିପାରିଲ? ବାକ୍ୟ ରୂପାନ୍ତର କାହାକୁ କୁହାଯାଏ ବୁଝିପାରିଲ? ସେହିଭଳି ସରଳ ବାକ୍ୟର ଜଟିଳ ବାକ୍ୟରେ ରୂପାନ୍ତର କରିବା କେମିତି? ନା ସରଳ ବାକ୍ୟର ବିଶେଷ୍ୟ, ବିଶେଷଣ ଓ କ୍ରିୟା ବିଶେଷଣ ଅଂଶ ଗୁଡ଼ିକ ସମାପିକା କ୍ରିୟା ଯୋଗରେ ପୃଥକ ବାକ୍ୟ କରି ଆପେକ୍ଷିକ ଅବୟ ଯୋଗରେ ଏକ ବାକ୍ୟରେ ପରିଣତ ହୋଇଥାଏ, ତାହା ଜଟିଳ ବାକ୍ୟର ପଦବାଚ୍ୟ ହୋଇଥାଏ। ସେହିଭଳି ମୁଁ ଗୋଟିଏ
सरल वाक्य कौचि सुनिबा भल भाबरे मन देकी सुनिबा सरल वाक्य कोन ସେଟା କ'ଣ ନା କୃଷ୍ଣଙ୍କ ପରି ଲୋକ ସାରଥି ଥିଲା ବେଳେ ଅର୍ଜୁନ ନ ଜଣ ଦେଖିପରି ଏଠି କୌଣସି ବି କୌଣସି ବି ଆଫିକ୍ତ ଅବୟ ଯୋଗ କରାଯାଇ ନାହିଁ ଖାଲି ଏଇଟା ସରଳ ହେଇକି ରହିଛି ଏଠି ଯେତେବେଳେ ଜଟିଳ ବାକ୍ୟ ଏଇ ବାକ୍ୟ ଯେତେବେଳେ ଜଟିଳ ବାକ୍ୟ ହେବ ସେତେବେଳେ କ'ଣ ହେବ ଯେତେବେଳେ ସରଳ ବାକ୍ୟକୁ ଜଟିଳ ବାକ୍ୟ କରିବା ଜଟିଳ ବାକ୍ୟ ଆମେ କେମିତି ଜାଣିବା ଜଟିଳ ବାକ୍ୟଟା ବୁଲିକି ନା ଯେତେବେଳେ ସେତେବେଳେ ଅଥବା ଏସବୁ ଥିଲେ ଆମର ଜଟିଳ ବାକ୍ୟ ହୁଏ ଯୌଗିକ ବାକ୍ୟ କ'ଣ କିସ ଥିଲେ ଏସବୁ ଟିପ୍ସ ଯୌଗିକ ବାକ୍ୟ ହେଉଛି କ'ଣ ଏବଂ କିମ୍ବା ଅଥବା ଏସବୁ ଥିଲେ ତୁମର ଯୌଗିକ ବାକ୍ୟ ପ୍ରଥମେ ଆମେ ବାକ୍ୟଟିକୁ ଲକ୍ଷ୍ୟ କରିବା ଲକ୍ଷ୍ୟ କରିସାରିଲା ପରେ ଆମେ ଜାଣିପାରିବା କେଉଁଟା ଯୌଗିକ ବାକ୍ୟ କେଉଁଟା ଜଟିଳ ବାକ୍ୟ କେଉଁଟା ସରଳ ବାକ୍ୟ ସରଳ ବାକ୍ୟରେ କୌଣସି କ'ଣ ଏ ପଦ ନଥାଏ କୌଣସି ସରଳ ବାକ୍ୟର ବିଶେଷ୍ୟ ବିଶେଷଣ କ୍ରିୟା ବିଶେଷଣ ଅଂଶ ଗୁଡ଼ିକ ସମାପିକା କ୍ରିୟାଯୁକ୍ତ ହୋଇଥାଏ ସେହିଭଳି ମୁଁ ଗୋଟିଏ ଶବ୍ଦ କହୁଛି ବାକ୍ୟ କହୁଛି ସରି ଗୋଟିଏ ବାକ୍ୟ କହୁଛି କୃଷ୍ଣଙ୍କ ପରି ଲୋକ ମୁଁ ଗୋଟିଏ ବାକ୍ୟ କହୁଛି କ'ଣ ନା କୃଷ୍ଣଙ୍କ ପରି ଲୋକ କୃଷ୍ଣଙ୍କ ପରି ଲୋକ ସାରଥି ଥିଲାବେଳେ ସାରଥି ଥିବାବେଳେ
सरल वाक्यर जौगिक वाक्य रूपांतर सरल वाक्यर अंशविशेष को उपयुक्त कर्ता समापिका क्रिया जोगरे निरपेक्ष वाक्यर परिणत करी सेगुडिकु संजोग विजोजोग विकलार्थ प्रभृति अवय साहाय्यरे गोटे वाक्यरे परिवर्तन कले ताहा जौगिक वाक्यर पदवाच्य होइथाय। सेभळी गोटे सरल वाक्य कहिल आ गोटे कहिला सिद्धार्थ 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 राजवेश सिद्धार्थ राजवेश परित्याग करी परित्याग करी राजवेश परित्याग करी सैन्यास वेश सैन्यास वेश सैन्यास वेश धारण करे सैन्यास वेश धारण कले एटा होची कोन एटा तमर होची सरल वाक्य। एही सरल वाक्य को आमे कोन करबा जौगिक वाक्य रे परिणत करबा। एही सरल वाक्य को प्रथमे जौगिक वाक्य रे परिवर्तन करबा को कोन करबा मु प्रथम कहिछि ଏତିକି ତମର ପରୀକ୍ଷାର ଆସିବ ରହିଥାଏ।